ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ଯେ ଦୁଃଖ ଭିତରେ ଆମେ କେମିତି ସୁଖକୁ ଖୋଜିକି ବାହାର କରିବା ଆଉ ସେଥିରେ ମଜା ନେବା। ବହୁତ ସୁନ୍ଦର ଟପିକ ନିଶ୍ଚୟ। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଆରମ୍ଭ କରିବା ଆଗରେ ମୁଁ ମୋ ପର୍ସନାଲ ଲାଇଫ୍ର ଗୋଟେ ଘଟଣା କହୁଛି, ଗୋଟେ ଘଟଣା ନୁହେଁ। ମୁଁ ପ୍ରତ୍ୟେକ 15 ଦିନରେ କି ମାସରେ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ବାହାରି ଯାଉ ବୁଲିବାକୁ। ବାଇକ୍ ଅଛି, ଆମର ବାଇକ୍ରେ ଆରାମସେ ବାହାରି ଯାଉ। ଭୁବନେଶ୍ୱର ବୁଲିବୁ, କେତେବେଳେ କଟକ ବୁଲିବୁ, କେତେବେଳେ ପୁରୀ ବୁଲିବୁ, କେତେବେଳେ ଆମେ କୋଣାର୍କ ବୁଲିବୁ, କେତେବେଳେ ଧଉଳି ଯିବୁ, କେତେବେଳେ କେଉଁଠି, କେତେବେଳେ କେଉଁଠି, ଆଉ ଯେତେ ମୀନା ବଜାର ହେଉଛି 50, 60, 100 କିଲୋମିଟର ଭିତରେ ଆମେ ତ ନିଶ୍ଚୟ ଯିବୁ। ଯାଇକି ସେଠି ବହୁତ ମଜା କରିକି ଆସିବୁ। ରେଗୁଲାରଲି ଯେହେତୁ ଆମେ ଯାଉ ପ୍ରତ୍ୟେକ 15 ଦିନ ବା ମାସରେ ଭିତରେ ବା ସପ୍ତାହ ବି କେବେ କେବେ ବାହାରି ଯାଉ, ସୋ ରେଗୁଲାରଲି ଯେହେତୁ ଯାଉ ସେମ୍ ଯେଉଁ ରାସ୍ତା ପଡ଼ିଯାଏ, ହାଇୱେ ପଡ଼ିଯାଏ, ସୋ ସେ ରାସ୍ତା ଗୁଡ଼ା କେଉଁଠି ହମ୍ପସ ଅଛି ବି ଆମେ ଜାଣିଛୁ ବା କେଉଁଠି କେଉଁ ଦୋକାନ ଅଛି ଆମେ ଜାଣିଛୁ। ସୋ ସେଇ ରାସ୍ତାରେ ଗଲାବେଳେ ବୋର୍ ଲାଗେ, ନିଶ୍ଚୟ ବୋର୍ ଲାଗିବ। ସେମ୍ ରାସ୍ତାରେ ଆପଣ ଯେମିତି ସବୁଦିନ ଗୋଟେ ରାସ୍ତାରେ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଦୋକାନ ଯାଉଛନ୍ତି, କି ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ୍ ଯାଉଛନ୍ତି, ସୋ ବୋର୍ ଲାଗିବ। ସୋ ଆମେ କ'ଣ କରୁ ନା ଆମେ ଗାଁ ଗଣ୍ଡା ଭିତରେ ଦେଇକି ଯାଉ, ମାନେ ଆମେ ମେନ୍ ରାସ୍ତାରେ ଯାଉନା, ଆମେ ଅଲଗା ରାସ୍ତାରେ ଯାଉ। ପ୍ରତ୍ୟେକ ଥର ଅଲଗା ରାସ୍ତା, ପ୍ରତ୍ୟେକ ଥର ଅଲଗା ରାସ୍ତା, ତାହେଲେ ଆମେ ନୂଆ ନୂଆ ଗାଁ ଦେଖିପାରିବୁ, ନୂଆ ନୂଆ ମନ୍ଦିର ଦେଖିପାରିବୁ, ନୂଆ ନୂଆ ଗଛ ଦେଖିପାରିବୁ, ନୂଆ ନୂଆ ପୋଖରୀ ଦେଖିପାରିବୁ, ଆଉ ବହୁତ ଭଲ ଲାଗେ। ଆଉ କେବେ କେବେ ହଜି ବି ଯାଉ, ଆଉ ଯେତେବେଳେ ହଜି ଯାଉ ସେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଆମେ ଯେତେବେଳେ ହଜି ଯାଉଥିଲୁ ମୁଁ ବହୁତ ଖୁସି ହେଇଯାଉଥିଲି, ମୋ ସାଙ୍ଗ ବହୁତ ଡରି ଯାଉଥିଲା, ଆରେ ହଜିଗଲେ। ମୁଁ କହିଲି ଆରେ କିଛି ହଜିରେ ସେଥିପାଇଁ ଟେନସନ୍ କାହିଁ ନେଉଛୁ, ମୁଁ ଅଛି ନା, ଚାଲ ମସ୍ତ କରି ହଜିବା। ହଜି ଆମେ ଏମିତି ହଜିବା ଯେମିତି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମେନ୍ ରାସ୍ତା ପାଇବୁନି, ସେଇଟାରେ ମଜା ନେବାକୁ ଆରମ୍ଭ କରନ୍ତୁ। ମାନେ ନିଜ ପ୍ରୋବ୍ଲେମ, ସେଇଟା ଗୋଟେ ପ୍ରୋବ୍ଲେମ, ଆପଣ ଯଦି ହଜିଯିବେ କୌଣସି ଜାଗାରେ ଯାଉଛନ୍ତି ଆଉ ଗଲାବେଳେ କୌଣସି ରାସ୍ତାରେ ଅନ୍ୟ ରାସ୍ତା ପହଞ୍ଚିଯାଇଛନ୍ତି, ଅନ୍ୟ ଗାଁରେ ପହଞ୍ଚିଯାଇଛନ୍ତି, ଅନ୍ୟ ଜାଗାରେ ପହଞ୍ଚିଯାଇଛନ୍ତି, ଆଉ ସେତେବେଳେ ଆପଣ ତ ପୁରା କନଫ୍ୟୁଜ୍ ହେଇଯିବେ ମେନ୍ ରାସ୍ତାକୁ ଆସିବି କେମିତି। କିନ୍ତୁ ସେଥିରେ ମଜା ଆମେ ନେବାକୁ ଆରମ୍ଭ କରୁ। ସୋ ବର୍ତ୍ତମାନ ତାର ବି ଅଭ୍ୟାସ ହେଇଯାଇଛି ଯେ ମେନ୍ ରାସ୍ତା ଛାଡ଼ିକି ଅନ୍ୟ ରାସ୍ତା ଯିବୁ, ଅନ୍ୟ ରାସ୍ତା ଯାଇକି ପୁରା ହଜିଯିବୁ, ପୁରା ବାୟା ହେଇଯିବୁ, ଆଉ ସେତେବେଳେ ଆମେ ଏତେ ଖୁସି ହେଇଯାଉ ଯେ ଆମେ ହଜିଗଲୁ, ଏତେ ମଜା ଲାଗିବ, ନୂଆ ନୂଆ ସବୁ ଜିନିଷ ଦେଖିବୁ, ନୂଆ ନୂଆ ରାସ୍ତା, ନୂଆ ନୂଆ ଲୋକଙ୍କ ସାଙ୍ଗରେ ଯିବୁ, ବହୁତ ଗୁଡ଼ା ଦୋକାନରେ ଆମେ ଛିଡ଼ା ହେଇକି ଯାହା ବି ଖାଇଦେଉ ନୂଆ ଜିନିଷ ହିଁ ଖାଇବାକୁ ମିଳେ, ବହୁତ ଟେଷ୍ଟି ଜିନିଷ ଖାଇବାକୁ ମିଳେ, ଆଉ ଆମେ ସେ ରାସ୍ତାରେ ଆଉ କେବେ ଯାଇପାରିବୁ ନ ଯାଇପାରିବୁ ସେଟା ଠିକ୍ ନାହିଁ। ସୋ ଏ ଗପ ମୁଁ ଏଇଥିପାଇଁ କହୁଛି ଯେ ଆପଣ ବି ଯେତେବେଳେ ହଜିଯାଉଛନ୍ତି, କେତେବେଳେ ପ୍ରୋବ୍ଲେମ୍ରେ, କେତେବେଳେ ଟେନସନ୍ରେ, କେତେବେଳେ ସ୍ଟ୍ରେସ୍ରେ, ଆଉ ସେତେବେଳେ ଆପଣ ତା ଭିତରେ ମଧ୍ୟ ଖୁସି ମଜା ବାହାର କରିବାକୁ ଆପଣଙ୍କୁ ପଡ଼ିବ। କେମିତି ବାହାର କରିବେ ଦେଖନ୍ତୁ, ଆମ ବଡିଟା ଗୋଟେ ଏମିତି ଭାବରେ ତିଆରି ହେଇଛି ଯେଉଁଥିରେ କି ଆପଣଙ୍କ ସପୋଜ୍ ଗୋଟେ ଦୁଃଖ ଲାଗୁଛି ଆଉ କାନ୍ଦ ଲାଗୁଛି, ତାହେଲେ ଆପଣଙ୍କୁ ମୁଁ କହିବି 5 ଦିନ ନନ୍ଷ୍ଟପ୍ କାନ୍ଦେ, ସକାଳୁ ରାତି, ରାତିରୁ ସକାଳ ଆପଣ କାନ୍ଦ, ଆପଣ କାନ୍ଦି ପାରିବେନି। ଆପଣଙ୍କୁ ମୁଁ କହିବି ମନ ଦୁଃଖ ହେଇଛି, କାହାକୁ ଉପରେ ଚିଡ଼ି ଚିଡ଼ି ଲାଗୁଛି, ରାଗ ଲାଗୁଛି, ରାଗ ଆହୁରି ରାଗ, ତାପରେ ରାଗ ସିଧା 10 ଦିନ 21 ଦିନ ରାଗେ, 20 ଦିନ ରାଗେ, ସେ ରାଗିପାରିବେନି। ବଡିଟା ଏମିତି ତିଆରି ହେଇନି, ବଡିଟା ତିଆରି ହେଇଛି ଖୁସି ପାଇଁ, ଆନନ୍ଦ ପାଇଁ, ମଜା ପାଇଁ, ବଡିଟା ଏମିତି ହିଁ ତିଆରି ହେଇଛି। ଆଉ ଏଗୁଡ଼ା ହେଉଛି ଡୁପ୍ଲିକେଟ୍ ଜିନିଷ, ଏଇଟା ହେଉଛି ଅରିଜିନାଲ ଜିନିଷ। ଅରିଜିନାଲ ଜିନିଷ ଆପଣ ଖୁସିରେ ପୁରା ମାସ ମାସ ଖୁସିରେ ରହିପାରିବେ, କିନ୍ତୁ ଦୁଃଖରେ ବେଶ ଟାଇମ୍ ରହିପାରିବେନି। ସୋ ଆପଣ ଯଦି ଦୁଃଖ ଆସିଯାଇଛି ଆପଣ ଏତେ ଟେନସନ୍ ନିଅନ୍ତୁନି, କାରଣ ଏଇଟା ପର୍ମାନେଣ୍ଟ ନୁହେଁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ପର୍ମାନେଣ୍ଟ ନୁହେଁ। ଆପଣ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଯେମିତି ଗୋଟେ ଲୁହା ସପୋଜ୍ ଆଇରନ୍, ଆଇରନ୍କୁ ଯେ ଆପଣ ଇଲେକ୍ଟ୍ରି ସାଙ୍ଗରେ କନେକ୍ଟ କରିଦେଲେ ସିଏ ଗରମ ହେଇଯିବ, କିନ୍ତୁ ସେ କିଛି ସମୟ ପରେ ପୁଣି ଥଣ୍ଡା ହେଇଯିବ, କାରଣ ଆଇରନ୍ଟା ତ ଥଣ୍ଡା ହିଁ ଥାଏ ନା। ଆଇରନ୍ କ'ଣ ଥାଏ, ସବୁବେଳେ ଥଣ୍ଡା ଥାଏ, ତାକୁ ଯେତେ ଗରମ କରିଦେବ ଗରମ ହେଇଯିବ, କିନ୍ତୁ ସେ ତାପରେ ବି ମଧ୍ୟ ଥଣ୍ଡା ହେଇଯାଏ। ଶିଖ ସେମିତି ଆମେ ଲାଇଫ୍ଟା ନା ବହୁତ ମଜାଦାର ଲାଇଫ୍ଟା, ମଜା ଏଥିପାଇଁ ଯେ ଆପଣ ସପୋଜ୍ ପ୍ରୋବ୍ଲେମ୍ ଅଛି, ଆପଣ କହୁଛନ୍ତି ମୋ ଜୀବନଟା ଦୁଃଖମୟ, ଟେନସନ୍ମୟ, ବା ବର୍ତ୍ତମାନ ଟେନସନ୍ ଚାଲିଛି, ଦୁଃଖ ଚାଲିଛି। ସୋ ସେଇ ଟାଇମ୍ରେ ଆପଣ ଦେଖନ୍ତୁ ବହୁତ ସମୟ ଶୋଉଛନ୍ତି, ତାପରେ ସକାଳୁ ଉଠୁଛନ୍ତି, ନିଜ କାମ କରୁଛନ୍ତି, ପୁଣି ଟେନସନ୍ରେ ଅଛନ୍ତି, ପୁଣି ଯେତେ କାମରେ ମନ ଦେଇ ଦେଉଛନ୍ତି ସେତେବେଳେ ଆଉ ଟେନସନ୍ ଲାଗୁନି। ପୁଣି ଆପଣଙ୍କୁ ଯେତେ ଭୋକ ଲାଗିବ, ମନ ଯେତେ ଦୁଃଖ ଲାଗିଲେ ବି ଭୋକ ଲାଗିବ, ଭୋକ ଲାଗିଲେ ଆପଣ ଯେତେ ଖାଇବେ ପେଟଟା ଫୁଲ ହେଇଯିବ, ପୁଣି ସେ ଦୁଃଖ ଉଡ଼ିଯାଏ। ପୁଣି ତାପରେ ଆପଣ ଯାଇକି କିଛି ସମୟ ଟିଭି ଦେଖିଦେବେ, ପୁଣି ସେ ଟିଭି ଦେଖିଲା ବେଳେ ମଧ୍ୟ ଟେନସନ୍ ଉଡ଼ିଯାଏ। ପୁଣି ତାପରେ ଆପଣ ପୁଣି ଯଦି କିଛି କାମ କରିବେ, ପୁଣି କାମ କରନ୍ତୁ, ପୁଣି ରାତିରେ ଶୋଇଲା ଆଗରେ ପୁଣି ଟିଭି ଦେଖୁଛନ୍ତି ବା କିଛି ବି କରୁଛନ୍ତି, ଜଣାଥିଲେ ମଧ୍ୟ ଶୁଣୁଛନ୍ତି, ଆପଣ ପୁଣି ଟେନସନ୍ ଦୂର ହେଇଯାଉଛି। ମାନେ ଆକ୍ଚୁଆଲି ଆପଣ ଦେଖିଲେ ଆପଣଙ୍କ ଟେନସନ୍ଟା କିଛି ଘଣ୍ଟା ହିଁ ରହି ଥାଉଛି, ଆଉ ମ୍ୟାକ୍ସିମମ୍ ଘଣ୍ଟା ମାନେ 10, 12, 15 ଘଣ୍ଟା ପାଖାପାଖି ଖୁସି ଥାଉଛି, ଆଉ କିଛି ଘଣ୍ଟା ମାତ୍ର ଦୁଃଖରେ ଥାଉଛି, ତା ଭିତରେ ତ ଆପଣ ଶୋଇ ବି ପଡ଼ୁଛନ୍ତି ନା ବହୁତ ସମୟ। ସୋ ଏଇ ଯେଉଁ ଟାଇମ୍ରେ ଦୁଃଖ ଲାଗିବ ଆପଣ କାନ୍ଦନ୍ତୁ,
ଆପଣଙ୍କୁ ଯେଉଁ କଷ୍ଟ ଲାଗିବ ଆପଣ କାନ୍ଦନ୍ତୁ, ଆପଣ ଚିନ୍ତା ଲାଗିବ, ତାହେଲେ ଜଗନ୍ନାଥ ଲୀଳା ମୁହୂର୍ତ୍ତ ଅଛି, ଚିନ୍ତାମୁକ୍ତ ଅନୁଭବ କ'ଣ ପାଇଁ କୁହାଯାଉଛି, ଚିନ୍ତା ଲାଗିଲେ ଜଗନ୍ନାଥ ଲୀଳା ମୁହୂର୍ତ୍ତ ଦେଖିବେ, ଆପଣ ପକେଟରେ ତ ଅଛି ଆଉ। କିନ୍ତୁ ଆପଣ ତା ଭିତରେ ଯେଉଁ ଯେଉଁ ଟାଇମ୍ ଗୁଡ଼ା ଖୁସି ଲାଗୁଛି, ଆଉ ଖୁସିର ଟାଇମ୍ ବେଶୀ ଲାଗେ, ସୋ ସେଇଟାକୁ ଟିକେ ବଢ଼େଇ ଦେବାକୁ ଚେଷ୍ଟା କରନ୍ତୁ। ଯେମିତି ଦୁଃଖଟାକୁ ଆପଣ ବଢ଼େଇ ବଢ଼େଇ ଯାଉଛନ୍ତି ବ୍ରେନ୍ରେ ଭାବି ଭାବି, ଆଉ ଯେଉଁ ଟାଇମ୍ ଖୁସି ଲାଗୁଛି ତାରି ଭିତରେ ଆପଣ ଖୁସି ବି ଲାଗିବ, ହସୁ ବି ଥିବେ, ମାନେ ମଜା ବି ଲାଗୁଥିବ, ଆଉ ସେଇ ଟାଇମ୍ ନା ତାକୁ ହାର୍ଟରେ ଫିଲ୍ କରିବେ, ଦୁଃଖଟାକୁ ବ୍ରେନ୍ରେ, ଖୁସିଟାକୁ ହାର୍ଟରେ, ଆଉ ତାକୁ ବଢ଼େଇବାକୁ ଚେଷ୍ଟା କରିବେ, ଆହୁରି ବେଶୀ ଖୁସି ହେଇଯିବେ, ଆହୁରି ବେଶୀ ଖୁସି ହେଇଯିବେ। ଯଦି ପାହାଡ଼ରେ ଯିବେ ବା ବହୁତ ବଡ଼ ବଡ଼ ହଲ୍ ଘରରେ ଆପଣ ଥରେ ଚିଲେଇଦେଲେ ସେ କେତେ ଜୋର ତିନି ଚାରି ଥର ଚିଲାନା ଚିଲେଇବା ଆବାଜ ଆସିଯାଉଛି, ଠିକ୍ ସେମିତି ଆପଣ କ'ଣ କରିବେ, ଖୁସି ଲାଗିଲା ବେଳେ ଆହୁରି ତାକୁ ବଢ଼େଇବେ, ଆହୁରି ବଢ଼େଇବେ, ଆହୁରି ବଢ଼େଇବେ, ପୁରା ମସ୍ତ ହେଇକି ଖୁସି କରିବେ। ଦେଖନ୍ତୁ କୌଣସି ଜିନିଷ ପରମାନେଣ୍ଟ ନୁହେଁ, ଦିନ ଅଛି ଯଦି ସେ ଚାଲିଯିବ, ରାତି ହେଇଯିବ, ସୁଖ ଅଛି ଯଦି ସେ ଚାଲିଯିବ, ଦୁଃଖ ହେଇଯିବ, ଦୁଃଖ ଅଛି ଯଦି ସେ ଚାଲିଯିବ, ବୁଝିପାରୁଛନ୍ତି? ଜନ୍ମ ହେଲେ ବି ମଧ୍ୟ ମୃତ୍ୟୁ, ଆପଣ କିଛି ଯେଉଁ ଜିନିଷ ପାଇଁ ଟେନସନ୍ ନେଉଛନ୍ତି, ଆଜି ମଲେ କାଲି ଦୁଇ ଦିନ, ଆଉ ଯାହା ସବୁ ଆପଣ ଏକ୍ୟୁମିଲେଟ୍ କରିକି ରଖୁଛନ୍ତି ବା ତା ପାଇଁ ଚିନ୍ତା ହେଉଛନ୍ତି, କେବେ ଲିଗାଲି କେବେ ଇଲିଗାଲି ଆମକୁ ଖୁସି ମିଳିଯିବ ବୋଲି ଆମେ ତାକୁ ଆଣିବାକୁ ଚେଷ୍ଟା କରୁ, ତା ପାଇଁ ମଧ୍ୟ ଆମେ ଜାଣି ଶୁଣି ଦୁଃଖକୁ ନିମନ୍ତ୍ରଣ କରୁ। ଯେତେବେଳେ ଦୁଃଖ ଆସିକି ପହଞ୍ଚିଯାଏ ଆପଣ ଛଟପଟ ହୁଅନ୍ତି, ଭାବନ୍ତି ମୋ ଜୀବନଟା ଦୁଃଖ ହେଇଗଲା, ନା ନା ଦୁଃଖ ତ ବହୁତ କମ୍ କିଛି ଘଣ୍ଟା ବା କିଛି ମିନିଟ୍ ପାଇଁ ଆସେ, ତା ଭିତରେ ଯେଉଁ ଖୁସିଟା ବହୁତ ସମୟ ଥାଏ, ମାନେ ଦୁଃଖ ଭିତରେ ଖୁସି ବହୁତ ସମୟ ଥାଏ, ସେଇ ଖୁସିଟାକୁ ଆହୁରି ବେଶୀ ବଢ଼େଇ ଦିଅନ୍ତୁ। ନିଜ ପ୍ରୋବ୍ଲେମ୍ଟାକୁ ଆପଣ ଏଇ ଷ୍ଟାଇଲ୍ରେ ହିଁ ଡିଲ୍ କରନ୍ତୁ। ଦେଖନ୍ତୁ ଗୋଟେ ଛୋଟ ପିଲା ସପୋଜ୍ ସିଏ ଷ୍ଟେସନ୍ରେ ଯାଇଛି, ରେଲୱେ ଷ୍ଟେସନ୍ରେ, ସେତେବେଳେ ଗୋଟେ ମାଲଗାଡ଼ି ଆସିଲା, ସେ କହିବ ଯା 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 ଯା, କିନ୍ତୁ ମାଲଗାଡ଼ି ଯେତେ ସମୟ ସେ ଷ୍ଟେସନ୍ରେ ରହିବାର ଅଛି ସେ ସମୟରେ ରଖିବ, ତା'ପରେ ଚାଲିଯିବ। ତା'ପରେ ଗୋଟେ ପାସେଞ୍ଜର ଆସିଲା, ସିଏ କହିବ ଯା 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 ଯା, ସିଏ କ'ଣ ପାସେଞ୍ଜର ତା ଇଚ୍ଛାରେ ଯିବ, ତା'ପରେ କିଛି ସମୟ ପରେ ଦୁଇ ମିନିଟ୍ ତିନି ମିନିଟ୍ ପରେ ସେ ଚାଲିଯିବ। ବହୁତ ସୁନ୍ଦର ଗୋଟେ ରାଜଧାନୀ ଆସିଲା କି ବହୁତ ସୁନ୍ଦର ନୂଆ ଗୋଟେ ଟ୍ରେନ୍ ଆସିଲା, ସିଏ କହିଲେ ରହିଯା ରହିଯା, ହଁ ଏକୁ ରଖିଦିଅ ମୁଁ ଏ ଭିତରେ ବୁଲିବି, କିନ୍ତୁ ତା ପାଇଁ କ'ଣ ରହିବ, ସିଏ ଯିଏ ଆସିଛି ସେ ଯିବ ହିଁ ଯିବ, ଦୁଇ ମିନିଟ୍ ପାଇଁ ରହିବ ପୁଣି ଟ୍ରେନ୍ଟା ଚାଲିଯିବ, ଷ୍ଟେସନ୍ରେ ତ ସବୁବେଳେ ଟ୍ରେନ୍ ଖାଲି ଥାଏ, ମାତ୍ର ଦୁଇ ମିନିଟ୍ ପାଇଁ ଷ୍ଟେସନ୍ରେ ଟ୍ରେନ୍ ଓହ୍ଲାଏ। ସୋ ଆପଣଙ୍କ ପ୍ରୋବ୍ଲେମ୍ଟା ବି ସେୟା, ଯିଏ ବି ଆସିଛି ଆପଣ ଲାଇଫ୍ରେ, ପ୍ରୋବ୍ଲେମ୍ ଆସୁ, ପଇସା ଆସୁ, ଧନ ଆସୁ, ସମ୍ପତ୍ତି ଆସୁ, ଲୋକ ବି ଆସନ୍ତୁ, ଆଉ କିଛି ବି ଆସୁ, ସିଏ କିଛି ସମୟ ପାଇଁ ହିଁ ଅଛି, ଆଉ ଦୁଃଖଟା ବି ଆସୁ ସେ ବହୁତ କମ୍ ସେକେଣ୍ଡ ପାଇଁ ଅଛି ସିଏ ବି ଚାଲିଯିବ, ସୁଖଟା ବି ବହୁତ କମ୍ ସେକେଣ୍ଡ ପାଇଁ ଅଛି ସିଏ ବି ଚାଲିଯିବ। ଖାଲି ଗୋଟେ ଜିନିଷ ପରମାନେଣ୍ଟ, ସେଇଟା ହେଉଛି ଖୁସି, ସେଇଟା ହେଉଛି ଆନନ୍ଦ, ଆପଣ ହିଁ ତାକୁ ବଢ଼େଇବାକୁ ପଡ଼ିବ। ପୁରା ଯେତେବେଳେ ଆପଣ ହଜି ବି ଯିବେ ସେତେବେଳେ ବି ମଜା ଲାଗିବ, ଆମେ ଯେମିତି ହଜିଯାଉ ପୁରା ସେତେବେଳେ ବହୁତ ଖୁସି ହେଇଯାଉ, ବହୁତ ମଜା ଲାଗେ, କିନ୍ତୁ ଦୃଷ୍ଟିକୋଣ ଦୃଷ୍ଟିକୋଣ ଆମେ ହଜିଗଲେ ଆମକୁ ମଜା ଲାଗୁଛି, ଆପଣ ହଜିଗଲେ ଆପଣଙ୍କୁ ସଜା ଲାଗୁଛି, ମାନେ କଳ୍ପନା କରନ୍ତୁ, ଦୃଷ୍ଟିକୋଣ ଚେଞ୍ଜ କରିଦିଅନ୍ତୁ, ନୂଆ ଜିନିଷ ଦେଖିବାକୁ ମିଳେ ନା, ବହୁତ ପ୍ରୋବ୍ଲେମ୍ ଆସିଲେ ଆପଣ ନୂଆ ନୂଆ ସଲ୍ୟୁସନ୍ ତାକୁ ମିଳିଯାଏ। ଆପଣ ପ୍ରୋବ୍ଲେମ୍ ନଥିଲେ ଏଇ ଚ୍ୟାନେଲ୍ ଶୁଣିଥାନ୍ତି, ଆଉ ଏଇ ଚ୍ୟାନେଲ୍ ନ ଶୁଣିଥିଲେ କେତେ ଲସ୍ ହେଇଥାନ୍ତା ଆପଣ ନିଜେ ବି ଭାବିପାରନ୍ତୁ। ସୋ ପ୍ରୋବ୍ଲେମ୍ଟା ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ଟା ଆମକୁ ବହୁତ ଜିନିଷ ଶିଖିବାକୁ ଆସେ ଲାଇଫ୍ରେ, ବହୁତ ଜିନିଷ, ବହୁତ ଜିନିଷ ଖୁସି ଟାଇମ୍ରେ ଶିଖିପାରିବେନି ଆପଣ, କିନ୍ତୁ ପ୍ରୋବ୍ଲେମ୍ ଟାଇମ୍ରେ ଶିଖିପାରିବେ, ମଣିଷକୁ ଚିହ୍ନି ବି ପାରିବେ ପ୍ରୋବ୍ଲେମ୍ ଟାଇମ୍ରେ, ଆପଣଙ୍କ ନିଜର ଷ୍ଟେମିନା କେତେଟା ଅଛି, ନିଜର ମାନସିକ ଶକ୍ତି କେତେଟା ଅଛି, ନିଜର ଶାରୀରିକ ଶକ୍ତି କେତେଟା ଅଛି, ସେ ବି ପ୍ରୋବ୍ଲେମ୍ ଆସିଲେ ହିଁ ଆପଣ ଜାଣିପାରିବେ ଯେ ଆପଣ କେତେଟା ଷ୍ଟ୍ରଙ୍ଗ୍ ଥିଲେ, କିନ୍ତୁ ଆପଣ ନିଜକୁ ବହୁତ ହେୟଗନା ଭାବୁଥିଲେ, ଆପଣ ଭାବୁଥିଲେ ଏସବୁକୁ ଆପଣ ଡିଲ୍ କରିପାରିବେନି, କେତେ ଆରାମସେ ଡିଲ୍ କରୁଛନ୍ତି, କେତେ ସ୍ମୁଥରେ ଲାଇଫ୍ ଚାଲିଛି, ପ୍ରୋବ୍ଲେମ୍ ଅଛି ଆମରି ପାଇଁ ପ୍ରୋବ୍ଲେମ୍ ଆସିଛି ନା, ଆଉ ପ୍ରୋବ୍ଲେମ୍ କ'ଣ ନିଜଠୁ ଆସିଛି, ଆମେ ଯଦି କିଛି ଭୁଲ ବାଟରେ ଯାଇଛୁ ବୋଲି ପ୍ରୋବ୍ଲେମ୍ ଆସିଛି, ଭୁଲ ବାଟରେ ଯଦି ଆମେ ଯାଇଛୁ, ଯଦି ତା'ର ମଜା ବି ଆମେ ନେଇଛୁ, ତାହେଲେ ବର୍ତ୍ତମାନ ଖରାପ ଟାଇମ୍ରେ ବି ମଜା ନେବା, ଖରାପ ଟାଇମ୍ ତ ସବୁବେଳେ ନଥାଏ, ମୁଁ ଯେମିତି କହି ଆସୁଛି ଖରାପ ଟାଇମ୍ ବହୁତ କମ୍ ସେକେଣ୍ଡ ଥାଏ, ସେ ଆସିଲେ ଆପଣ କାନ୍ଦି ପକେଇବେ କ'ଣ ଅସୁବିଧା ହେଇଛି, କାନ୍ଦିଲେ ମଧ୍ୟ ଦୁଃଖ ଯଦି କମିଯାଇପାରେ ବହୁତ ବଢ଼ିଆ କଥା, ତାପରେ କିନ୍ତୁ ଖୁସି ଟାଇମ୍ ଆସିଯିବ ହଠାତ୍, ହଁ ହଠାତ୍ ଖୁସି ଟାଇମ୍ ଆସିଲେ, ଆଉ ଖୁସି ତ ନର୍ମାଲ୍ ସିଚୁଏସନ୍ ନା, ମଣିଷର ନର୍ମାଲ୍ ସିଚୁଏସନ୍ ଖୁସି, ପାଞ୍ଚ ଦିନ ନନ୍ଷ୍ଟପ୍ ଆପଣ କାନ୍ଦିପାରିବେନି, ପାଞ୍ଚ ଦିନ ଦଶ ଦିନ ଏକୋଇଶ ଦିନ କୋଡ଼ିଏ ତିରିଶ ଦିନ ନନ୍ଷ୍ଟପ୍ ଆପଣ ଦୁଃଖ ରହିପାରିବେନି, ଖୁସି ଯେତେବେଳେ ଆସିବ ତାକୁ ବହୁତ ଗୁଣରେ ବଢ଼େଇଦେବେ, ବହୁତ ଗୁଣରେ ବଢ଼େଇଦେବେ, ବହୁତ ଗୁଣରେ ବଢ଼େଇଦେବେ, ଆନନ୍ଦକୁ ବଢ଼େଇଦେବେ, ଖୁସିକୁ ବଢ଼େଇଦେବେ, ମଜାକୁ ବଢ଼େଇଦେବେ, ହାର୍ଟରେ, ସେ ଏଠି ଆଉ ବ୍ରେନ୍ରେ କିଛି କାମ ନାହିଁ, ବହୁତ ବେଶୀ ବଢ଼ାନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ବେଶୀ ମଜା ଲାଗିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳା ମୋତେ ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।